ନମସ୍କାର। ସହରର ଆଲୋକ, ବଡ଼ ଚାକିରି, ବଡ଼ ନାମ, ଏସବୁ ମିଳିଲେ ଆମେ ଭାବୁ ଆମେ ସଫଳ ହେଇଗଲୁ। ରାକେଶ ମଧ୍ୟ ଏମିତି ଭାବୁଥିଲା। ଗାଁରୁ ସହରକୁ ଯାଇ ଚାକିରି ପାଇଲା। ଧୀରେ ଧୀରେ ମାଙ୍କ ଫୋନ ଉଠିଲା ନାହିଁ, ବାପାଙ୍କ ସହ କଥା ହେବା ବନ୍ଦ ହେଇଗଲା। ସେ ଭାବୁଥିଲା, ମୁଁ ଏବେ ବ୍ୟସ୍ତ, ପରିବାର ପାଇଁ ମୋ ପାଖରେ ସମୟ ନାହିଁ। ହଠାତ୍ ସେ ଚାକିରି ତା ପାଖରୁ ଚାଲିଗଲା। ସହରର ଆଲୋକ ହଠାତ୍ ତା ପାଇଁ ଅନ୍ଧାର ହେଇଗଲା। କେହି ତାର ସାଥ ଦେଲେ ନାହିଁ। ଶେଷରେ ସେ ଗାଁକୁ ଫେରିବା ପାଇଁ ମନସ୍ଥ କଲା। ମା ଗୋଟେ ଶବ୍ଦ କହିଲେ ନାହିଁ, ଚୁପଚାପ ଖାଇବା ରାନ୍ଧିଲେ। ବାପା କେବଳ ଏତିକି କହିଲେ, ହାରିଲେ କ'ଣ ହେଲା, ଆମେ ଅଛୁ। ସେହି ମୁହୂର୍ତ୍ତରେ ରାକେଶ ବୁଝିଲା, ସଫଳତା ଗର୍ବ ଦେଇପାରେ, କିନ୍ତୁ ପରିବାରର ଶାନ୍ତି ଦେଇପାରେ ନାହିଁ। ସହର ଚାକିରି ଦେଇପାରେ, କିନ୍ତୁ ଭାଙ୍ଗି ପଡ଼ିଲେ ଉଠିବାର ସାହସ କେବଳ ପରିବାର ଦେଇପାରେ। ଯେତେବେଳେ ଉପରକୁ ଯାଅ, ପରିବାରକୁ ନେଇକି ଯାଅ, କାରଣ କେବେ ପରିବାରକୁ ଭୁଲିଲେ ତମ ଜୀବନ ଅନ୍ଧାର ହେଇଯିବ। ଅନ୍ଧାର ସମୟରେ ସତ୍ୟ କେବଳ ଆଲୋକ। ସେମିତି ଦୁର୍ଦିନ ସମୟରେ, ଅସୁବିଧା ସମୟରେ ଗୋଟିଏ ସତ୍ୟ, ସେ ହେଉଛି ତୁମ ପରିବାର। ସଦାବେଳେ ପରିବାରକୁ ଭଲ ପାଅ, ମା ବାପାଙ୍କୁ ସ୍ନେହ କର, ମା ବାପାଙ୍କୁ ପ୍ରେମ କର। ଦୁନିଆରେ ତମକୁ କେହି ହରେଇ ପାରିବେ ନାହିଁ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ବାସେଳି।